નમસ્કાર, જય જગન્નાથ. આજે મુ માં લક્ષ્મીકર ગોટે અતિ પ્રિય ભોગ લક્ષ્મી વિલાસર પ્રસ્તુત પ્રણાળી આપણ સહિત શેયર કરવાકુ જાઉચી. એહા 56 ભોગ મધ્યરુ આઉ ગોટી ભોગ. ખાસ કરી એ ભોગ હેરા પંચમી દિન માં લક્ષ્મી કુ ભોગ લગાઇ આઉ ગુરુવાર અવસર મધ્ય ભોગ લગાઇ થાય. એ ભોગ ખાઇવાકુ બહુત બઢિયા લાગીથાય. બહારુ ક્રિસ્પી આઉ ભીતરુ પૂરા સોફ્ટ થાય. હેરા પંચમી કુ નેઇ ગોટે બહુત બઢિયા કથા અછી. એઠી તો મુ પૂરા ડિટેલ્સ રે કહી પરિબિની, તથાપિ જ્યાં જ્યાં જાણીચી રેસીપી મજરે આપણ સહિત શેયર કરીબી. તેણુ ભીડીઓટી પૂરા દેખીબી, જમર બી સ્કીપ કરીબેની. એટી હું ગોટે મોટા કઢેઇ નેઇચી, આપણ એભળી મોટા કઢેઇ નેઇપારિબે, નહેલે ନନ୍‌ଷ୍ଟିକ୍ ପ୍ୟାନ୍ ବି ନେଇପାରିବେ. ସେଥିରେ ଅଳ୍ପ କିଛି ଘିଅ ଦେଇଦେବା. ଗୋଟେ ଛୋଟ ଅଧା ଚାମଚ ଘିଅ ହେଲେ ହେଇଯିବ. ଘିଅକୁ କଢେଇର ଚାରିଆଡ଼େ ଭଲ ଭାବେ ଲଗେଇଦେବା. ତାପରେ ସେଥିରେ ମୁଁ ଦେଇଛି 750 ml ର ଗାଈ କ୍ଷୀର. ଆପଣ ହାଫ୍ ଲିଟର କ୍ଷୀରରେ ବି କରିପାରିବେ. ଏଠି ଆମେ କ୍ଷୀରକୁ ମାରି ମାରି ଖୁଆ ତିଆରି କରିବା. ଯଦି ଆପଣଙ୍କୁ ମାର୍କେଟରେ ଖୁଆ ମିଳୁଛି ତାହେଲେ ଆପଣ ସେ ଖୁଆରେ କରିପାରିବେ. ଯଦି ନ ମିଳେ ତାହେଲେ ଏଇଭଳି ଆପଣ ଘରେ ଖୁଆ ତିଆରି କରିପାରିବେ. ଖୁଆ ତିଆରି କରିବା ଅତି ସହଜ, କିନ୍ତୁ ଟାଇମ୍ ଅଧିକା ଲାଗେ. ସବୁଆଡେ ଖୁଆ ତ ମିଳେନି, ଆମେ ଘରେ ବି ଆରାମସେ ଖୁଆ ତିଆରି କରିପାରିବା. ଏଠି ଦେଖନ୍ତୁ, ଫାଷ୍ଟରୁ କ୍ଷୀରକୁ ଭଲ ଭାବେ ହାଇ ଫ୍ଲେମ୍ରେ ଫୁଟେଇ ଦେବେ, କିନ୍ତୁ କ୍ଷୀରକୁ ଲଗାତାର ଏଭଳିଆ ଘାଣ୍ଟୁଥିବେ ଯେମିତିକି ସର ତା ଉପରେ ନ ପଡେ. ସରକୁ କ୍ଷୀରରେ ଭଲ ଭାବେ ମିଶେଇ ନଉଥିବେ. ଆଉ ସାଇଡ୍ରେ ଲାଗିଥିବା ସରକୁ ଏଇଭଳି ଖଡ଼ିକାରେ ବାହାର କରି କ୍ଷୀରରେ ଭଲ ଭାବେ ଗୋଳେଇ ଦେଉଥିବେ. ଏଠି ଖୁଆ ହେବା ପାଇଁ ଟାଇମ୍ ଲାଗିବ. ତା ଭିତରେ ଚାଲନ୍ତୁ ଆପଣମାନଙ୍କ ସହିତ ହେରା ପଞ୍ଚମୀ କଥା ଯେତିକି ମୁଁ ଜାଣିଛି ତାକୁ ସେୟାର କରୁଛି. ପ୍ରଭୁ ବଳଭଦ୍ର, ଜଗନ୍ନାଥ ଆଉ ମା ସୁଭଦ୍ରା 9 ଦିନ ପାଇଁ ଯାତ୍ରା କରନ୍ତି ଗୁଣ୍ଡିଚା ମନ୍ଦିରକୁ, କିନ୍ତୁ ଜଗନ୍ନାଥ ତାଙ୍କ ସ୍ତ୍ରୀ ମା ଲକ୍ଷ୍ମୀକୁ କହିକି ଯାଇନଥାନ୍ତି ଯେ ମୁଁ ଗୁଣ୍ଡିଚା ମନ୍ଦିରକୁ ଯାଉଛି ବୋଲି. କେବଳ କହିଥାନ୍ତି ମୁଁ ଗୋଟେ ଦିନ ପାଇଁ ଯାଉଛି, ଫେରି ଆସିବି. କିନ୍ତୁ ଗୋଟେ ଦିନ ବିତି ଯାଏ, ଜଗନ୍ନାଥ ଫେରନ୍ତିନି. ସେତେବେଳେ ମା ଲକ୍ଷ୍ମୀ ବହୁତ ବ୍ୟସ୍ତ ହେଇଯାନ୍ତି ଆଉ ତାଙ୍କ ସ୍ୱାମୀ ପ୍ରଭୁ ଜଗନ୍ନାଥଙ୍କୁ ଖୋଜିବା ପାଇଁ ବାହାରି ଯାଆନ୍ତି. ତା ଭିତରେ ବି ବହୁତ କଥା ଅଛି, କିନ୍ତୁ ସବୁକିଛି ରେସିପି ମଧ୍ୟରେ କହିବା ପସିବଲ୍ ନୁହେଁ. ତ ସର୍ଟକଟ୍ରେ କହିଦଉଛି, ରଥଯାତ୍ରା ଆରମ୍ଭ ହୁଏ ଆଷାଢ ମାସ ଦ୍ୱିତୀୟ ତିଥିରେ. ଠିକ 3 ଦିନ ପରେ ପଡେ ପଞ୍ଚମୀ, ମାନେ ହେରା ପଞ୍ଚମୀ. ଏଇ ଯୋଉ ହେରା ଅର୍ଥ ଲକ୍ଷ୍ମୀ ଜଗନ୍ନାଥଙ୍କୁ ଖୋଜିବା ପାଇଁ ବାହାରନ୍ତି, ହେରା ମାନେ ଖୋଜିବା. ଆଉ ପଞ୍ଚମୀ ଅର୍ଥାତ୍ ତିଥି ହେଲା ପଞ୍ଚମୀ. ତ ହେରା ପଞ୍ଚମୀ ଦିନ ଲକ୍ଷ୍ମୀ ମା ଖୋଜି ଖୋଜି ଯାଇ ପହଞ୍ଚନ୍ତି ଗୁଣ୍ଡିଚା ମନ୍ଦିରରେ. ଆଉ ଦେଖନ୍ତି, ଭାଇ ଭଉଣୀ 3 ଜଣ ବହୁତ ଖୁସିରେ ଅଛନ୍ତି, ମଜା କରୁଛନ୍ତି. ଆଉ ତାଙ୍କ ପାଖରେ ବହୁତ ପ୍ରକାର ଭୋଗ ପଡା ଯାଇଛି. ତାକୁ ଦେଖି ମା ଲକ୍ଷ୍ମୀ ଆହୁରି ରାଗିଯାନ୍ତି. ତା ଭିତରେ ବି ବହୁତ କଥା ଅଛି, ସବୁକିଛି ମୁଁ କହୁନି. ତାପରେ ମା ଲକ୍ଷ୍ମୀ ରାଗିକି ପୁରା ରାଗ ତମ ତମ ହେଇକି ବାହାରି ଆସନ୍ତି. ଆଉ ବାହାର ଦେଖନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଛିଡା ହେଇଛି. ତ ରାଗରେ ସେଠୁ କାଠ ଖଣ୍ଡେ ଭାଙ୍ଗି ଦିଅନ୍ତି. ତାପରେ ଫେରି ଆସନ୍ତି ମନ୍ଦିରକୁ. ତାପରେ ମା ଲକ୍ଷ୍ମୀଙ୍କ ରାଗକୁ ଶାନ୍ତ କରିବାକୁ ଯାଇ ଏଇ ଲକ୍ଷ୍ମୀ ବିଳାସ ଭୋଗ ତାଙ୍କୁ ଅର୍ପଣ କରାଯାଇଥାଏ ଆଉ ସେ ଖାଇକି ବହୁତ ଖୁସି ହୁଅନ୍ତି. ଯାହା ବି ଷ୍ଟୋରୀ ମୁଁ ଶୁଣିଥିଲି ଆପଣମାନଙ୍କ ସହିତ ସେୟାର କଲି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ. ଏଠି ଦେଖନ୍ତୁ, କ୍ଷୀର ପୁରା ମରି ମରି ଖୁଆ ହେଇଗଲାଣି, ପୁରା ଗୋଟେ ସଫ୍ଟ ଅଟା ଗୁଳା ପରି ହେଇଗଲାଣି. ଏହାକୁ ଏତିକି ହିଁ ରଖିବା, ଆଉ ବେଶୀ ହାର୍ଡ କରିବାନି. ଏଇଟା ଥଣ୍ଡା ହେଇଗଲା ପରେ ଆଉ ଟିକେ ହାର୍ଡ ହେଇଯିବ. ଏହାକୁ ଆପଣ ଫ୍ରିଜ୍ରେ 5-6 ଦିନ ପାଇଁ ରଖିବି ପାରିବେ. ଏଇ ଭୋଗ ପାଇଁ ଆଉ କଣ ସବୁ ଦରକାର ଆସନ୍ତୁ ଜାଣିନବା. ଏଠି ମୁଁ ଗୋଟେ ମେଜରିଂ କପ୍ରେ 1 କପ୍ ନେଇଛି ଅଟା. ମଇଦା ନେବିନି, ଅଟା ହିଁ ଏଥିରେ ୟୁଜ୍ ହବ. ତାପରେ ଫାଳେ ନଡ଼ିଆକୁ କରିକି ନେଇଛି, ପାଖାପାଖି 1/2 କପ୍ ନଡ଼ିଆ ହବ. ତାପରେ ଯୋଉ ଆମେ ଖୁଆ ତିଆରି କରିଥିଲେ ତାକୁ ନେଇଛି, 1/2 କପ୍ ଗୁଡ଼ ନେଇଛି. ଏଠି ଗୁଡ଼ର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ, ଏଥିପାଇଁ ଗୁଡ଼ ହିଁ ନେବେ, ଚିନି ନେବେନି. କାହିଁକି ନା ମନ୍ଦିରରେ ଚିନି ୟୁଜ୍ ହୁଏନି, ସବୁ ପ୍ରସାଦ ଗୁଡ଼ରେ ହିଁ ବନିଥାଏ. ତାପରେ ଏଠି ଦେଖନ୍ତୁ, ମୁଁ ନେଇଛି 1 କପ୍ କ୍ଷୀର. 1 କପ୍ ଅଟା ପାଇଁ 1 କପ୍ କ୍ଷୀର ନେଇଗଲେ ହେଇଯିବ. ଏଥିରେ ଦେଖନ୍ତୁ, ମୁଁ ନେଇଛି ଗୋଟେ ବଡ ଅଳେଇଚ ଆଉ 15-20 ଗୋଲମରିଚ. ଏଇ ମସଲାରେ ଲକ୍ଷ୍ମୀ ବିଳାସ ଭୋଗରେ ବହୁତ ବଢିଆ ବାସ୍ନା ଆସେ. ଛାଣିବା ପାଇଁ ନେଇଛି ମୁଁ ଗୁଆ ଘିଅ. ଗୁଆ ଘିଅରେ ଛାଣିଲେ ଲକ୍ଷ୍ମୀ ବିଳାସ ଭୋଗର ଟେଷ୍ଟ ବହୁତ ବଢିଆ ଲାଗେ. ତା ଛଡା ମନ୍ଦିରରେ ସବୁକିଛି ପ୍ରସାଦରେ ଗୁଆ ଘିଅ ହିଁ ୟୁଜ୍ ହୋଇଥାଏ, ରିଫାଇନ୍ ତେଲ ୟୁଜ୍ ହୋଇନଥାଏ. ଏବେ ଆମେ ଗୋଲମରିଚ ଆଉ ବଡ ଅଳେଇଚକୁ କୁଟିକି ପାଉଡର କରିନବା. ଏଠି ଆମେ ବଡ ଅଳେଇଚର କେବଳ ମଞ୍ଜି ୟୁଜ୍ କରିବା, ତାର ଚୋପାକୁ ୟୁଜ୍ କରିବାନି. ତାର ଚୋପାକୁ ରଖିଦେବେ, ଆପଣ ପଲଉ ନହେଲେ ବିରିୟାନୀରେ ୟୁଜ୍ କରିପାରିବେ. ଏବେ ଏହାକୁ ଭଲ ଭାବେ କୁଟି ନବା. ଦେଖନ୍ତୁ, ଏଇଟା ଟିକେ ଖଦ ଖଦଡ଼ିଆ ହେଇ ପାଉଡର ହେଇଗଲାଣି. ଏବେ ତାକୁ ଗୋଟେ ଜାଗାକୁ ବାହାର କରିଦବା. ତାପରେ ଗୋଟେ ବଡ ଜାଗାଟେ ନବା, ସେଥିରେ ଅଟା ଦେଇଦବା, ଟେଷ୍ଟ ଅନୁଯାୟୀ ଲୁଣ ସେଥିରେ ଦେଇଦବା. ତାପରେ କୋରା ହେଇଥିବା ନଡ଼ିଆକୁ ସେଥିରେ ଦେଇଦବା, ଆଉ ଯୋଉ ଖୁଆ କରିକି ରଖିଥିଲେ ତାକୁ ହାତରେ ଏଇଭଳି କ୍ରସ୍ କରିକି ଦେଇଦବା. ଆକ୍ଚୁଆଲି ଏଇ ଖୁଆ ଯୋଗୁଁ ଲକ୍ଷ୍ମୀ ବିଳାସ ଭୋଗ ବହୁତ ଟେଷ୍ଟି ଲାଗିଥାଏ. ତାପରେ ସେଥିରେ ଗୁଡ଼ ଦେଇଦବା, ଆଉ ଗୋଲମରିଚ ବଡ଼ ଅଳେଇଚକୁ କୁଟିକି ରଖିଥିଲେ ତାକୁ ଦେଇଦବା.
ଏବେ ଏହାକୁ ହାତରେ ଏଇଭଳି ଚକଟି ଚକଟି ଭଲ କରିକି ମିକ୍ସ କରିନବା। ଜମାରୁ ବି ଏଥିରେ ଷ୍ଟାର୍ଟିଂରୁ କ୍ଷୀର ଆଡ୍ କରିବେନି, ହାତରେ ଭଲ ଭାବେ ମିକ୍ସ କରିନେବେ, ତାପରେ ଏଥିରେ କ୍ଷୀର ଆଡ୍ କରିବେ। ବର୍ତ୍ତମାନ ଦେଖନ୍ତୁ ସବୁକିଛି ଭଲ ଭାବେ ମିକ୍ସ ହେଇଗଲାଣି, ଏବେ ସେଥିରେ କ୍ଷୀର ଆଡ୍ କରିବା। କିନ୍ତୁ ସବୁ କ୍ଷୀର ଏକାଥରକେ ସେଥିରେ ଦବାନି, ଅଳ୍ପ ଅଳ୍ପ କରିକି କ୍ଷୀର ସେଥିରେ ଦେଇକି ମିକ୍ସ କରିନବା। ତ ଏଠି ମୁଁ ପାଖାପାଖି ହାଫ୍ କପ୍ କ୍ଷୀର ଦେଇଛି, ଏହାକୁ ଭଲ ଭାବେ ଗୋଳେଇ ନବା। ଏବେ ଦେଖନ୍ତୁ ଏଇଟା ବହୁତ ବହଳିଆ ବା ଠିକ୍ ଅଛି, ଏବେ ଆମେ ସେଥିରେ ଆଉ ଅଳ୍ପ କିଛି କ୍ଷୀର ଆଡ୍ କରିବା ଆଉ ଭଲ ଭାବେ ମିକ୍ସ କରିନବା। ଯେମିତିକି ଆମେ ବେସନର ପକୁଡ଼ି ଛାଣିବା ପାଇଁ ଯେଉଁ କନ୍ସିଷ୍ଟେନ୍ସିର ବ୍ୟାଟର ତିଆରି କରନ୍ତି, ଠିକ୍ ସେହି କନ୍ସିଷ୍ଟେନ୍ସିର ବ୍ୟାଟର ଆମେ ଏଠି ତିଆରି କରିନବା। ବ୍ୟାଟର ଆମର ପୁରା ପରଫେକ୍ଟ ଅଛି, ଏତିକି ମୋଟା ରଖିବା ଆଉ ସେଥିରେ କ୍ଷୀର ଆଡ୍ କରିବାନି। ପାଖାପାଖି 2-3 ଚାମଚ କ୍ଷୀର ବଢିଗଲା, ଏବେ ଏହାକୁ 5 ମିନିଟ ପାଇଁ କଭର କରିଦେବା, ତାପରେ ଛାଣିବା। ଏବେ କଡ଼େଇରେ ଘିଅ ଦେଇ ଗରମ କରିନବା। ସବୁ ପ୍ରସାଦ ଗୁଆ ଘିଅରେ ହେଲେ ହିଁ ତାର ଟେଷ୍ଟ ଆଉ ବାସ୍ନା ବହୁତ ଭଲ ଲାଗେ। ଏବେ ଘିଅ ଗରମ ହେଇଗଲାଣି, ସେଥିରେ ବ୍ୟାଟରକୁ ଛୋଟ ଛୋଟ ପକୁଡ଼ି ସାଇଜର କରିକି ଦେଇଦବା। ଏଇଟା ବହୁତ ଜଲ୍ଦି ପୋଡ଼ିଯାଏ, ତ ଗ୍ୟାସର ଫ୍ଲେମକୁ ମିଡିୟମରେ ରଖିକି ଏହାକୁ ଛାଣିଦେବେ। ଏହାର ଦୁଇପଟ ସାଇଡ୍ ଭଲ ଭାବେ ଲାଲ ହେଲା ପର୍ଯ୍ୟନ୍ତ ମିଡିୟମ ଫ୍ଲେମରେ ଛାଣିନବା। ଏଇଠି ତ ଏହାକୁ ଆମେ ଗୁଆ ଘିଅରେ ଛାଣୁଛନ୍ତି, ଯଦି ଆପଣ ପୁରା ଘିଅରେ ଛାଣିବାକୁ ଏହାକୁ ଚାହୁଁନଥିବେ ତାହେଲେ ହାଫ୍ ରିଫାଇନ୍ ତେଲ ଆଉ ହାଫ୍ ଗୁଆ ଘିଅ ମିକ୍ସ କରିକି ସେଥିରେ ଛାଣିପାରିବେ, ଟେଷ୍ଟ ବହୁତ ଭଲ ଆସିବ। କିନ୍ତୁ ପୁରା ରିଫାଇନ୍ ତେଲରେ ଛାଣିବେନି, ଟେଷ୍ଟ ଭଲ ଲାଗିବନି, ନିହାତି ଭାବେ ସେଥିରେ ଅଳ୍ପ କିଛି ଘିଅ ମିକ୍ସ କରିବେ। ଏଠି ଦେଖନ୍ତୁ ଏଇଟା ଭଲ ଭାବେ ଲାଲ ହେଇଗଲାଣି, ଏବେ ତାକୁ ଗୋଟେ ଜାଗାକୁ ବାହାର କରିଦେବା। ତାପରେ ସବୁ ବ୍ୟାଟରକୁ ଏଇଭଳି ଛାଣିନବା। ତା ଭିତରେ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରିନିଅନ୍ତୁ। ତାଦ୍ୱାରା ମୁଁ ଅପଲୋଡ୍ କରୁଥିବା ସବୁ ଭିଡିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଯଦି ଆପଣ ଜଗନ୍ନାଥଙ୍କ ମନ୍ଦିରରେ ହେଉଥିବା ଅନ୍ୟ ସବୁ ପ୍ରସାଦର ରେସିପି ଚାହୁଁଛନ୍ତି, ଯେମିତିକି ମହୁର, ବେସର, ଶାଗ, କାନିକା, ଡାଲି, ଅନ୍ନ, ଆଉ ଗୋଟେ ଜଗନ୍ନାଥଙ୍କର ଅତି ପ୍ରିୟ ପୋଡ଼ ପିଠା, ସେସବୁ ଚ୍ୟାନେଲ ଆଗରୁ ଅପଲୋଡ୍ ହେଇଛି, ଆପଣ ତାହେଲେ ସେସବୁ ରେସିପି ଦେଖିପାରିବେ। ଏଇଠି ଦେଖନ୍ତୁ ଏଇଟା ହେଇଗଲାଣି, ଏବେ ତାକୁ ବାହାର କରିଦବା। ତାହେଲେ ଏଥର ହେରା ପଞ୍ଚମୀ ଦିନ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଭୋଗ ଲକ୍ଷ୍ମୀ ବିଳାସ ଘରେ ତିଆରି କରି ମାଙ୍କୁ ଭୋଗ ଲଗାନ୍ତୁ। ଆଉ ଯଦି ଭିଡିଓଟି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଫ୍ରେଣ୍ଡ ଓ ରିଲେଟିଭଙ୍କ ସହିତ ସେୟାର କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ଏଥିରେ ଗୋଟେ ଗୋଟେ ତୁଳସୀ ପତ୍ର ରଖିଦବା ଆଉ ଉପରେ କିଛି ନଡ଼ିଆ କରା ଦେଇଦବା। ଏଠି ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ କେତେ ସଫ୍ଟ ହେଇଛି, ଗରମ ଥିଲା ବେଳେ ଏଇଟା କ୍ରିସ୍ପି ରହିବ ଆଉ ଥଣ୍ଡା ହେଇଗଲା ପରେ ବହୁତ ନରମ ହେଇଯିବ। ତାହେଲେ ଆଜି ପାଇଁ ରହିଲି, ପୁଣି ଥରେ ଦେଖା ହବ ଆଉ ଗୋଟେ ନୂଆ ରେସିପି ସହ। ନମସ୍କାର।